ସମସ୍ତେ କିଛି ଦିନ ହବ କହୁଛନ୍ତି ଦାଦନ ଶ୍ରମିକ ବିଷୟରେ। ଆପଣ ମାନେ ବି ଶୁଣୁଥିବେ ଦାଦନ ଶ୍ରମିକ ବିଷୟରେ। ବୋଧେ ଏ କିଛି ଦିନ ହବ ପୁରା ୟୁଟ୍ୟୁବ ପାଖରୁ ଆରମ୍ଭ କରିକି ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଜାଗାରେ ଦାଦନ ଶ୍ରମିକ। କିନ୍ତୁ ପ୍ରକୃତରେ ଦାଦନ ଶ୍ରମିକଙ୍କର ଅସୁବିଧା କ'ଣ? ମୋ ସାଙ୍ଗ ଗୋଟେ ଫେସ୍ କରିଥିଲା, ଏବେ ବି କରି ଚାଲିଛି। ମୁଁ ଆପଣଙ୍କୁ କହୁଛି, ସିଏ ବୋଧେ 2011-12 ମସିହା ପାଖରୁ ଯାଇକି ବାହାରେ ରହୁଛି। ସେତେବେଳେ ସିଏ 10,000 ଭଳିଆ ଦରମା ପାଉଥିଲା। 10,000 ଦରମା ପାଏ, ଘରକୁ ପଠାଏ 7,000 ଟଙ୍କା। 3,000 ଟଙ୍କା ଖର୍ଚ୍ଚରେ ସେ ଚଳିଯାଏ ସେଠି। 3,000 ଟଙ୍କାରେ ସେ କ'ଣ ଖର୍ଚ୍ଚ କରେ? ତାର ରୁମ୍ ଭଡ଼ା 500 ଟଙ୍କା ଯାଏ, ଆଉ 500 ଭଳିଆ ତାର ମେସିନ୍ ଖର୍ଚ୍ଚ ଯାଏ। ଆଉ ଯେଉଁ 2,000 ଟଙ୍କା ତା ପାଖରେ ରହିଲା, ସେଇ 2,000 ଟଙ୍କା ତାର ଖାଇବା ଖର୍ଚ୍ଚ, ଅନ୍ୟାନ୍ୟ ବୁଲାବୁଲି ଖର୍ଚ୍ଚ ହେଇକି ତାର ଚଳିଯାଏ। ଏଇ ଯେଉଁ ଗାଡ଼ି ଭଡ଼ା, ତା ଯେଉଁ କମ୍ପାନୀରେ କାମ କରେ ସେ କମ୍ପାନୀ ପାଖକୁ ଗାଡ଼ି ଭଡ଼ା ଏଭଳିଆ ଖର୍ଚ୍ଚ କରି ତାର ଚଳିଯାଏ। ଆଉ 7,000 ଟଙ୍କା ଘରକୁ ପଠାଏ। ଘରେ ତା ବାପା 5,000 ଭଳିଆ ଖର୍ଚ୍ଚ କରନ୍ତି, ତାଙ୍କର ଖର୍ଚ୍ଚ ଥାଏ 5,000, ଆଉ 2,000 ଭଳିଆ ତାଙ୍କ ପାଖରେ ସେଭ୍ ରହେ ସବୁବେଳେ। କିନ୍ତୁ ବିଶ୍ୱାସ କରିବେନି, ଏଇ 2 ବର୍ଷ ଖଣ୍ଡେ ହେବ, ଏଇ 2 ବର୍ଷ ଖଣ୍ଡେ ହେବ ସିଏ ତା ଦରମା ହେଇଗଲାଣି ଏବେ 15,000 ଟଙ୍କା ସେ ଦରମା ପାଉଛି। 16,000 ନା 17,000 କ'ଣ ହେଉଛି, ତାର କଟି କାଟିକି 15,000 ଟଙ୍କା ତା ପାଖକୁ ଆସୁଛି। 15,000 ଟଙ୍କା ସେ ତା ପାଖକୁ ଆସିଲା ପରେ ସେ ଘର ପାଖକୁ ସେଇ 7,000 ହିଁ ପଠାଉଛି, ତାଠୁ ଟଙ୍କାଟା ଅଧିକା ନୁହଁ। କାହିଁକିନା ସେତେବେଳେ ତାର ଖର୍ଚ୍ଚ ହେଉଥିଲା ସେ ଜାଗା ଉପରେ 3,000, ଏବେ ଖର୍ଚ୍ଚ ହେଉଛି ସେ ଜାଗା ଉପରେ 8,000 ଟଙ୍କା। 8,000 ଟଙ୍କାରୁ ଜଣେ 8,000 ଟଙ୍କାର କ'ଣ କ'ଣ ଖର୍ଚ୍ଚ ହେଉଛି? 3,000 ଟଙ୍କା ଘର ଭଡ଼ା ଯାଉଛି, 2,500 ଟଙ୍କା ତାର ମେସିନ୍ ଖାଇବା ବାବଦକୁ ଯାଉଛି, ଆଉ 1,500 ଟଙ୍କା ସିଏ ଯେଉଁ ଯାଉଛି ତା କମ୍ପାନୀକୁ, ସେ କମ୍ପାନୀ ଯେଉଁ କମ୍ପାନୀରେ ରହୁଛି ସେ କମ୍ପାନୀ ଗାଡ଼ି ଭଡ଼ା ଯାଉଛି କମ୍ପାନୀ ପର୍ଯ୍ୟନ୍ତ ଯିବା ଲାଗି। ଆଉ ରହିଲା 379 ଟଙ୍କା ସେ ରିଚାର୍ଜ ଗୋଟେ ମାରୁଛି। ଯେ ସିଏ ଯାହା କହୁଥିଲା ତା ପ୍ରୋବ୍ଲେମଟା ମୁଁ କହୁଛି। ଆଉ ଯାହା ରେଷ୍ଟ ରହିଲା 620 ଟଙ୍କା ନା କେତେ ଟଙ୍କା ତାର ପାଖରେ ବଞ୍ଚୁଛି। ତା ଭିତରେ ସେ ଯେଉଁଦିନ ଦରମା ପାଏ ସିଏ ଟିକେ ଡ୍ରିଙ୍କସ୍ ଫିଙ୍କ୍ସ କରିଦିଏ। ସେଇଦିନ ହିଁ ଟିକେ ଖୁସି ବନେଇବା ପାଇଁ ତାର କ'ଣ କରିଦିଏ, 200-250 ଟଙ୍କା ଖର୍ଚ୍ଚ କରିଦିଏ। ଆଉ 100-200 ଟଙ୍କାରେ ସେ ପୁରା ମାସ ଭରି ଚଳେ। କ'ଣ ଯଦି କିଛି ଅଲଗା ଖର୍ଚ୍ଚ ବାର୍ଚ୍ଚ ପଡ଼ିଲା, କି ଜ୍ୱରଟା ହେଲା କି କ'ଣ ହେଲା, ସେଇ ଜିନିଷ ପାଇଁ ସେ ଖର୍ଚ୍ଚ ବାର୍ଚ୍ଚ କରେ। ଘରର ବହୁତ ପ୍ରକାର ଖର୍ଚ୍ଚ ଅଛି, ଆପଣ ଜାଣିଥିବେ। ମେଡ଼ିସିନ ଖର୍ଚ୍ଚଟେ, ଖାଇବା ଖର୍ଚ୍ଚ, ସିଏ ଡ୍ରେସ୍ ପତ୍ର କିଣିବା ଖର୍ଚ୍ଚ। ଆଜି ତାର ଭଉଣୀ ବନ୍ଧୁବର୍ଗ ଅଛନ୍ତି, ମାମୁଁ ଘର, ଭଉଣୀ ଘର, ପିଇସା ଘର, ସମସ୍ତଙ୍କର ଏଭଳିଆ ହେଇକି ତାର 12,000 ଖଣ୍ଡ ଟଙ୍କା ପ୍ରତ୍ୟେକ ମାସର ଖର୍ଚ୍ଚ ଯାଉଛି ତାର ଘରର 12,000। ତା ସିଏ ତ ପଠାଉଛି 7,000 ଟଙ୍କା, 5,000 ଟଙ୍କା ଡେପୋଜିଟ୍। ଆଜି ଏଠୁ ଧାର କର, ସେଠୁ ଆଣ, ୟା ପାଖରୁ ତା ପାଖରୁ ଆଣ, ଆଣିକି ସେ ଚଳିକି ସେ ନିଜେ ଚଳେ। ତାଙ୍କ ଘର ଦ୍ୱାରା ସବୁ ଘରେ ଯେତିକି ରହୁଛନ୍ତି ସେ ଖର୍ଚ୍ଚରେ ମେଣ୍ଟିଯାଏ 12,000 ଟଙ୍କା। ତଥାପି 5,000 ଟଙ୍କା ପ୍ରତ୍ୟେକ ମାସର ଡେପୋଜିଟ୍ ରହିଲା। ସେଇ ଡେପୋଜିଟ୍ ସେ ପୂରଣ କରିବା ଲାଗି ସେମାନେ କ'ଣ କରୁଛନ୍ତି ନା ଗ୍ରୁପ୍ ଲୋନ୍। ବର୍ତ୍ତମାନ ଗାଁକୁ ଗୋଟେ ସୁବିଧା ଦେଇଦେଇଛନ୍ତି ସରକାର, କ'ଣ ଗ୍ରୁପ୍ ଲୋନ୍। ପ୍ରତ୍ୟେକ ଗାଁରେ ପ୍ରାଇଭେଟ୍ ଗ୍ରୁପ୍ ଲୋନ୍ ସବୁ ଚାଲିଛି ଏବେ। ସରକାରଙ୍କର ତ ଦେଇଛନ୍ତି ଗୋଟେ ପ୍ରକାର ଲୋନ୍, କ'ଣ ମହାସଂଘ କରି ଦେଉଛନ୍ତି, SSC ଦେଉଛନ୍ତି, ଏଇଭଳିଆ କ'ଣ ଗୋଟେ ଦୁଇଟା ଦେଉଛନ୍ତି। ତାକୁ ଛାଡ଼ିକି ମାନେ କୌଣସି କ୍ରାଇଟେରିଆ ନ ନେଇକି, ହଁ କୁକୁଡ଼ା ଚାଷ କରିବି, ଇଏ ଚାଷ କରିବି, ସେ ଚାଷ କରିବି, ଖାଲିଟାରେ ଦେଖେଇକି ପ୍ରତ୍ୟେକ ଗାଁକୁ ଆସୁଛନ୍ତି ପ୍ରାଇଭେଟ୍ ଗ୍ରୁପ୍ ବାଲା। ସେମାନେ ଯାଚୁଛନ୍ତି, ପ୍ରଥମେ ଯାଚିବେ ତମେ ନିଅ, ତମେ ନଉନ କାହିଁ, ତମର ସିବିଲ୍ ଠିକ୍ ଅଛି, ତମର ସବୁ କିଛି ଠିକ୍ ଅଛି। ଇଏ କ'ଣ କଲେ ନା ସେ ଗ୍ରୁପ୍ରୁ ଟଙ୍କା ଆଣିକି ସେ ଯେଉଁ 5,000 ଟଙ୍କା ଲେଖା ଦେନ୍ ଧାର କରିକି ସବୁ ଖିଆ ପିଆ କରୁଥିଲେ, ସେଇଆକୁ ସବୁ ସୁଝି ଚାଲିଲେ। ଏଇଭଳିଆ ହେଇସାରିଲା ପରେ ଗ୍ରୁପ୍ର ଫାଷ୍ଟ 2-3 ମାସ ଲେଖା ସେ ଘର ଖର୍ଚ୍ଚରୁ କମେଇକି ଆଡ଼ଜଷ୍ଟ କରିକି ଦେଇ ଦେଉଥିଲେ। ସିଏ ତାର ପଳେଇଲା ସେତିକି ଖର୍ଚ୍ଚ, ତାର 8,000 ଟଙ୍କା ଖର୍ଚ୍ଚ ପଡ଼ୁଛି, ସେ 7,000 ଟଙ୍କା ହିଁ ପଠେଇ ପାରୁଛି। ଆଉ ଯେଉଁ ରହିଲା 7,000 ଟଙ୍କା ତାର ଘର ପାଖକୁ ଯେଉଁ ଦେଲା, ଘରେ ଆଗରୁ ଖର୍ଚ୍ଚ ହେଉଥିଲା 5,000 ଟଙ୍କା, କିନ୍ତୁ ଘର ଖର୍ଚ୍ଚ ଏବେ ବଢ଼ି ହେଇକି 12,000 ଟଙ୍କା ହେଇଯାଇଛି। ତାର 5,000 ଟଙ୍କା ଡେପୋଜିଟ୍ ପ୍ରତ୍ୟେକ ମାସର, ତା ଘରର 12,000 ଟଙ୍କା ଖର୍ଚ୍ଚ ଯାଉଛି, 5,000 ଟଙ୍କା ସେ ପ୍ରତ୍ୟେକ ମାସ ଡେପୋଜିଟ୍। 12,000 ଟଙ୍କା କ'ଣ ଖର୍ଚ୍ଚ ଯାଉଛି? ଘରର ଖାଇବା ପିଇବା ଖର୍ଚ୍ଚ, ତାର ଗୋଟେ ଭଉଣୀ ଅଛି, ଭଉଣୀ ବାହାଘର କରୁଛନ୍ତି, ସେଥିପାଇଁ ବନ୍ଧୁବାନ୍ଧବ ଖର୍ଚ୍ଚ, ଏମିତି ଘରର ଆଜି ସାର ପକା, ବିଷ ପକା। ତାପରେ କ'ଣ ହେଲା ନା ସିଏ ଆଉ ଗ୍ରୁପ୍ ଟଙ୍କାଟେ ଦେଇପାରିଲେନି ଗ୍ରୁପ୍ ବାଲାକୁ। ଯଦି ଗ୍ରୁପ୍ ବାଲାକୁ ଟଙ୍କା ନ ଦେଇପାରିବେ, ଗ୍ରୁପ୍ ବାଲା କ'ଣ କରୁଛନ୍ତି ଆପଣମାନେ ତ ଜାଣିଥିବେ, ଆପଣ ପାଖାପାଖି ତ ସମସ୍ତେ ବର୍ତ୍ତମାନ ସେଇ ପୋଜିସନରେ ଗତି କରୁଛନ୍ତି। ଗ୍ରୁପ୍ ବାଲା ଆସି ଘରେ ବଜାଉଛନ୍ତି, ସେ ଯେଉଁ କଥା କହୁଛନ୍ତି ଆପଣ ଶୁଣିପାରିବେନି। ଯଦି ନ ଦେଇପାରିବାର ଅଛି ତାହେଲେ ନେଉଥିଲେ କାହିଁକି? ଆପଣ କିଏ କହୁଥିଲେ ଆମେ ଯାଚିକି ଦେଉଥିଲେ କି? ଆପଣ ମିଛର କହୁଥିଲେ ଏଟା ନେବା ଲାଗି, ମିଛର କହୁଥିଲେ କୁକୁଡ଼ା ଫାର୍ମ କରୁଥିଲେ, ମିଛର କହୁଥିଲେ ଏ ଫାର୍ମ କରୁଥିଲେ। କିନ୍ତୁ ସେମାନେ ସେତେବେଳେ କିଛି ଦେଖିନଥିବେ, ଦେଇଥିବେ। ତାଙ୍କର ଯେଉଁ ଗ୍ରୁପ୍ ସାର୍ ସବୁ ରଖିଛନ୍ତି, ଯେଉଁ ପିଲା ଆସୁଛନ୍ତି, କୌଣସି ତାଙ୍କୁ ସେଇ ଏମିତି ପ୍ରକାର ଟ୍ରେନିଂ ଦିଆହେଉଛି, ତମେ ଯାଅ, ତମେ ତାଙ୍କର ସିବିଲ୍ ଠିକ୍ ଅଛି ନା ନାହିଁ ଦେଖ, ତାଙ୍କ ଗାଁ ପାଖ ଘର ପାଖ ଲୋକଙ୍କୁ ପଚାରିକି ଦେଇଦିଅ। ସେ ନିହାତି ପ୍ରତ୍ୟେକ ଗାଁରେ ସାହିର ଗୋଟେ ରଖିଦେଇଛନ୍ତି, ହେଡ୍ ରଖିଦେଇଛନ୍ତି ଗୋଟେ ସ୍ତ୍ରୀ ଲୋକକୁ। ସେଇ ସ୍ତ୍ରୀ ଲୋକ ହିଁ ସବୁ ବୁଝାବୁଝି କରି ଯାଉ ଗ୍ରୁପ୍ ଉଠେଇଥିବ। ଗ୍ରୁପ୍ ଉଠେଇ ସାରିଲା ପରେ ସେ ଗ୍ରୁପ୍କୁ ଆଉ ସୁଝି ପାରୁନାହାନ୍ତି। ସିଏ ଏଇ ବର୍ଷେ ଖଣ୍ଡେ ତଳେ ତାଙ୍କର ଗୋଟେ ଜମି ବିକ୍ରି କରିକି, ତାଙ୍କର ଗୋଟେ ଚାଷ ଜମି ବିକ୍ରି କରିଦେଲେ, 1.5 ଏକର ଭଳିଆ ଥିଲା, ତାକୁ କ'ଣ ବିକ୍ରି ବାକ୍ରି କରି ଗ୍ରୁପ୍ ଲୋନ୍ ଯେତିକି ଥିଲା ସବୁ ସୁଝି ଦେଇଛନ୍ତି। ଆଉ କିଛି ଟଙ୍କା ରଖିଥିଲେ, ଆଜି ପର୍ଯ୍ୟନ୍ତ ଏଇ 3 ମାସ ପର୍ଯ୍ୟନ୍ତ ଚଳି ଯାଇଛନ୍ତି। ଏଇ 3 ମାସ ଭିତରେ ତାର ପୁଣି 15,000 ଟଙ୍କା ପୁଣି ଦେନ୍ ଧାର କଲେଣି ସେ ଚଳିବା ଲାଗି। ତାଙ୍କର ତ ସେଇଭଳିଆ ଖର୍ଚ୍ଚ, 12,000 ଟଙ୍କାର ତ ଖର୍ଚ୍ଚ କମିବାର ନାହିଁ।
ଖର୍ଚ୍ଚ ତ ବଢ଼ି ଚାଲିଛି କିନ୍ତୁ ତା ରୋଜଗାର ସେ 15,000 ଟଙ୍କା ସିଏ ବି ତ ବଢ଼ିନି। ପୁଣି ଏଇ କାଳୀ ପୂଜାରେ ପ୍ରତ୍ୟେକ ବର୍ଷ କୁଆଡ଼େ କାଳୀ ପୂଜାରେ ତାଙ୍କର ବୋନସ୍ ହୁଏ। ଏଇ କାଳୀ ପୂଜାରେ ବଢ଼ିଲେ ନହେଲେ ଆଉ 1,000 ହେବ 15,000ରୁ 16,000 ହେଇଯିବ କି 17,000 ହେଇଯିବ। ତାଙ୍କର କ'ଣ 10% ନା କ'ଣ ଏଇଭଳିଆ ବଢ଼େ 16,500 ହେଇଯିବ ତାଙ୍କର। ସେ 16,500 ତାଠୁ ଆଉ ବଢ଼ିବାର ନାହିଁ କିନ୍ତୁ ତାର ସେ 5,000 ଟଙ୍କା ଡେଫିସିଟ୍ ଆହୁରି ବରଂ ବଢ଼ୁଛି କମୁନାହିଁ। 12,000 ଟଙ୍କା ଥିଲା ଆହୁରି ବରଂ ଖର୍ଚ୍ଚ ବଢ଼ିଗଲାଣି କିନ୍ତୁ ସିଏ ହାରାହାରି ଗୋଟେ ତାଙ୍କର କେଉଁ ବାଟେ ନା କେଉଁ ବାଟେ ଖର୍ଚ୍ଚ କାଟିକି 12,000 ଟଙ୍କା ହିଁ ରଖୁଛନ୍ତି। ଆଉ ଏଇଭଳିଆ ଯେତେବେଳେ ପରିସ୍ଥିତି ହେଉଛି ଆପଣ ନିଜେ ଚିନ୍ତା କରନ୍ତୁ ଜମି ବିକ୍ରି କରି ଦେଇ ସାରିଲା ପରେ ବର୍ତ୍ତମାନ ସିଏ କରିବ କ'ଣ? ତାର 5,000 ଟଙ୍କା ସବୁବେଳେ ଡେଫିସିଟ୍ ରହୁଛି। ସିଏ ଏବେ ଆମେ ଦୋଷ ଦେବା କାହାକୁ? ସରକାରଙ୍କୁ ଦେବା କି? କେଉଁ ସରକାରକୁ ଦେବା? ରୁଲିଂ ସରକାରକୁ କହିଲା ବେଳକୁ ସେମାନେ କହୁଛନ୍ତି ଏକ୍ସ ସରକାରର ଗଲତି। ଆଜି ଏକ୍ସ ଥିଲେ ସିଏ କହୁଥିଲେ ବି ଏକ୍ସ ସରକାର। ପ୍ରକୃତରେ ୟା ପାଇଁ ଦୋଷୀ କିଏ? ଆମେ କାହାକୁ ଦୋଷ ଦେବା? ଆମର ତ ରୋଜଗାର ଏତିକି ଆମେ ଯେଉଁଠି ରହି କାମ କଲେ ଦାଦନ ଶ୍ରମିକ ହେଇ କାମ କଲେ ବି ଆମ ରୋଜଗାର ମାସକୁ ହେଇକି 15,000 ହେବ। ଆମେ ଗାଁରେ ରହିକି ଯଦି ଆମେ ଯଦି ଗାଁରେ କାମ କରିବା ଗାଁର କ'ଣ ସେ 15,000 ଟଙ୍କା ଦେବେ କି? ଗାଁର ବିଶ୍ୱାସ କରିବେନି ଯଦି ଏଇ ଏରିଆରେ ରହିକି ଯଦି କାମ କଲେ ଯଦି ଲୋକାଲ ଛୁଆ ହେଇଛନ୍ତି ଆପଣଙ୍କୁ 8,000ରୁ 10,000 ଟଙ୍କାରୁ ଅଧିକା ଦେଉନାହାନ୍ତି କି 8,000ରୁ 9,000 10,000। ସେ ଗାଁରେ ରହିଲେ ବି ଦେନ ବାହାରକୁ ଗଲେ ବି ଦେନ। ସେ 15,000 ଟଙ୍କା ରୋଜଗାର ହେଉଛି ବୋଲି ଗାଁରୁ ବାହାରକୁ ପଳାଉଛନ୍ତି ସେ ଦେନ ହେଉଛି। ଏଠି 8,000 9,000 ଟଙ୍କା ରୋଜଗାର ହେଲା ବେଳକୁ ଏଠି ବି ସେ ଦେନ କରୁଛନ୍ତି ନା କିଛି କରିପାରୁଛନ୍ତି। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଗଲାଣି ଚଳିବା କଷ୍ଟ ଆମ ପାଇଁ। ଆମେ ଦୋଷ ଦେବା କାହାକୁ? ଆମେ ତ କାହାରି କିଛି କହିପାରିବାନି। କ'ଣ ସତରେ କ'ଣ ଆମେ ବଞ୍ଚିବନି? ଆମେ ଚଳିବା କେମିତି? ଆମ କଥା ବୁଝିବ କିଏ? ଆମେ କାହାକୁ କହିବା? ଏଇ ଯେଉଁ ଦରଦାମ ବୃଦ୍ଧିକି ରୋକିବା କେମିତି? ପ୍ରକୃତରେ ୟା ପାଇଁ ଦାୟୀ କିଏ? ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।